କଂଗ୍ରେସର ଏ ପ୍ରଥମ ଥର ପାଇଁ ନୁହେଁ, ବାରମ୍ବାର ଏଇଭଳି ମନ୍ତବ୍ୟ। ଦେଶର ଯିଏ ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ଦେଶର ଯିଏ ଏକ ନମ୍ବର ନାଗରିକ, ତାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେଇକି ସେମାନେ ଦେଶକୁ ଅପମାନିତ କରୁଛନ୍ତି। 75 ବର୍ଷର ସ୍ୱାଧୀନତା ଭିତରେ କଂଗ୍ରେସ କୋଉଠି ନା କୋଉଠି 50 ବର୍ଷ ଶାସନ କରିଥିଲା, କିନ୍ତୁ ଶାସନ ଭିତରେ ସେମାନେ ଭୁଲି ଯାଇଛନ୍ତି ଯେ ଦେଶର ଯେଉଁ ଯିଏ ସମ୍ବିଧାନର ମୁଖ୍ୟ ତାଙ୍କ ବିରୁଦ୍ଧରେ କୁହାଯାଏ ନାହିଁ ବା ଏଭଳି ମନ୍ତବ୍ୟ ଦିଆଯାଏ ନାହିଁ। କ୍ଷମତା ଗଲା ପରେ ଯେମିତି ପାଣି ବିନା ମାଛ ଛଟପଟ ହୁଏ, କ୍ଷମତା ବିନା କଂଗ୍ରେସ ସେଇଭଳି ଅବସ୍ଥା ହେଉଛି। ତେଣୁ କେଉଁଠି ନା କେଉଁଠି ମହିଳାଙ୍କ ବିରୁଦ୍ଧରେ, ଆଦିବାସୀଙ୍କ ବିରୁଦ୍ଧରେ, ସମ୍ବିଧାନର ମୁଖ୍ୟ ଥିବା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମଧ୍ୟ ଏମିତି ମନ୍ତବ୍ୟ ଦେଉଛନ୍ତି। ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଖାଲି ନୁହେଁ, ସାରା ଦେଶବାସୀ ଆଜି ନିନ୍ଦା କରୁଛନ୍ତି। ଏ ଘଟଣାରେ କଂଗ୍ରେସ ସାରା ଦେଶବାସୀଙ୍କୁ କ୍ଷମା ମାଗୁ, ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବା ସଙ୍ଗେ ସଙ୍ଗେ ସାରା ଦେଶବାସୀଙ୍କୁ କ୍ଷମା ମାଗୁ। ନିଶ୍ଚିତ ଭାବରେ ଯେଉଁ କଥା ଲୋକମାନେ ସ୍ଥିର କରିଛନ୍ତି କଂଗ୍ରେସକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗିବା କଥା, ତା ପ୍ରାୟତଃ 90 ଭାଗ ହେଇଛି ଆଙ୍କର ଏହି ପ୍ରକୃତି ଯୋଗୁଁ। ତେଣୁ ଆଉ ଯେଉଁ 10 ଭାଗ ଅଛି, ସେ କଥାକୁ ନିଶ୍ଚିତ ଭାବେ ଲୋକ ଆଗାମୀ ଦିନରେ କଂଗ୍ରେସକୁ ନେଇକି ତାଙ୍କର ଏ ପ୍ରକୃତି, ତାଙ୍କର ଏ କାର୍ଯ୍ୟକଳାପ ଯୋଗୁଁ ବଙ୍ଗୋପସାଗରରେ ଫିଙ୍ଗିବା ନିଶ୍ଚିତ ହୋଇଯାଇଛି। କଂଗ୍ରେସ ଦଳର ଛଣ ନାହିଁ, ଛପର ବି ନାହିଁ। ଯେଉଁ ଅଧୀର ବାବୁ ଯେଉଁ ବକ୍ତବ୍ୟ ଦେଇଛନ୍ତି, କଂଗ୍ରେସ ବି ଅଧୀର, ତ ସେ ଅଧୀର ଭିତରେ ଇଏ ଜଣେ ଅଧୀର ବାବୁ ବକ୍ତବ୍ୟ ଦେଇଛନ୍ତି, ଯେଉଁଠି ବିଶ୍ୱ ଏହି କଥାକୁ ନେଇକି ଖୁସି ପାଳନ କରୁଛି, ଗୋଟେ ଦଳିତ ଆଦିବାସୀ ମହିଳା ଗୋଟେ ରାଷ୍ଟ୍ରମୁଖ୍ୟ ସର୍ବୋଚ୍ଚ ସମ୍ମାନ ତାକୁ ଦିଆଯାଇଛି, ବିଶ୍ୱ ଖୁସି ପରିପ୍ରକାଶ କରୁଛି। ସେଇଠି ଗୋଟେ ଏତେ ପୁରୁଣା ଦଳ ତାର କିଛି ନଥାଇକି ବି ଯେଉଁ ଯେତିକି ଟିକେ ସମ୍ମାନ ଥିଲା ସେ ନିଜେ ଏହି କଥାରେ ହରାଇଦେଲେ, ଦୁଃଖ ଲାଗୁଛି। ଓଡ଼ିଶାବାସୀ ଆମ ଓଡ଼ିଶାରୁ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ, ଆମେ ଖୁସି ହେଉଛୁ, କିନ୍ତୁ ସାରା ବିଶ୍ୱ ଖୁସି ହେଉଛି, ଆମେ ବେଶୀ ଦୁଃଖ କରୁଛୁ। ସାରା ଭାରତବର୍ଷରେ ତ କଂଗ୍ରେସ ଅସ୍ତିତ୍ୱ ନାହିଁ, ଓଡ଼ିଶାରେ ତ ଅସ୍ତିତ୍ୱ ନାହିଁ, କିନ୍ତୁ ଅଧୀର ବାବୁ କେଉଁ ଉଦ୍ଦେଶ୍ୟରେ କହିଲେ ତା ଦ୍ୱାରା ନିଜେ ନିନ୍ଦିତ ହୋଇଛନ୍ତି, ତାଙ୍କ ଦଳକୁ ନିନ୍ଦିତ କରିଛନ୍ତି, ଏବଂ ସାରା ଓଡ଼ିଶାବାସୀ ଆଜି ଏଇଠୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏକତ୍ରିତ ହୋଇଛୁ। ଆମେ ଓଡ଼ିଶାବାସୀଙ୍କ ତରଫରୁ ଏ ପ୍ରସ୍ତାବକୁ ଦୃଢ଼ ନିନ୍ଦା କରୁଛୁ।